ମାନେ ଟଙ୍କା ପଛରେ ଗୋଡ଼ାନ୍ତି, ମହିଳାମାନେ ଯୌବନ ପଛରେ ଗୋଡ଼ାନ୍ତି, ଧନୀମାନେ ଆରାମ ଖୋଜନ୍ତି, ଗରିବମାନେ ତୁରନ୍ତ ଧନ ପାଇଁ ସର୍ଟକଟ ଖୋଜନ୍ତି। ପ୍ରତ୍ୟେକ ବିଜ୍ଞାପନ ହେଉଛି ଏକ ଦର୍ପଣ, ସଠିକ ଭାବରେ ପଲିସ ହୋଇଛି ଆରାମ ପାଇଁ କ୍ଲିକ୍, ଇଣ୍ଟରନେଟ ପ୍ରସିଦ୍ଧି ପାଇଁ ଲଢ଼େ, କିମ୍ବା ଆମେ ଉତ୍ତର ବିକ୍ରୟ କରୁନାହୁଁ, କିମ୍ବା ତୁମର ଯନ୍ତ୍ରଣାର ବିଜ୍ଞାପନ କରୁନାହୁଁ, ଆମେ କେବଳ ସ୍ୱପ୍ନ ବିକ୍ରୟ କରୁନାହୁଁ। କିଏ କିଣିବାକୁ ଚାହେଁ? ଆମେ ସ୍ୱପ୍ନ ବିକ୍ରୟ କରୁନାହୁଁ, ପୁରସ୍କାର ନୁହେଁ। ଆମେ ତୁମର ପଥ ଆଲୋକିତ କରୁନାହୁଁ, ଆମେ ତୁମର ଆଖିକୁ କୁଡ଼ିଆ କରୁନାହୁଁ, ଆମେ ସହଜ ଟଙ୍କା ପ୍ରଦାନ କରୁନାହୁଁ, ସେହି ପୁରୁଣା ଖେଳ। ଆମେ ତୁମର ଇଚ୍ଛାକୁ ସଜାଇ ଦେଉନାହୁଁ, ଆମେ ନାମ ପରିବର୍ତ୍ତନ କରୁନାହୁଁ, କିନ୍ତୁ ଆମେ ସ୍ୱପ୍ନ ବିକ୍ରୟ କରୁନାହୁଁ। କାରଣ ଅଧିକରୁ ଅଧିକ ଚାହୁଁନାହୁଁ, କେବଳ ଏତିକି ଆବଶ୍ୟକ। ତୁମର ମାନବୀୟ ଭୋକ, ଆମେ ଏହାକୁ କେବଳ ଏକ ପ୍ରେମରେ ରଖିଛୁ। ଆମେ ସ୍ୱପ୍ନ ବିକ୍ରୟ କରୁନାହୁଁ, କିଏ କିଣିବାକୁ ଚାହେଁ? କମ୍ପ୍ୟୁଟର ମାଉସ୍ ଧଳା ସ୍କ୍ରିନରେ ସ୍କ୍ରୋଲ କରେ, କ୍ଲିକ୍ ଶୂନ୍ୟ ସ୍ଥାନ ପୂରଣ କରେ, ଆଶା ଏକ ବିଜ୍ଞାପନରେ ଦେଖାଯାଏ, ବଡ଼ ଅକ୍ଷର ସହିତ ସ୍ୱପ୍ନ ଏକ ପ୍ରେ ଦେଖାଯାଏ। ଆପଣ ଉତ୍ପାଦ କିଣନ୍ତି ନାହିଁ, ଆପଣ କେବଳ ଏକ ପ୍ରୟାସ କିଣନ୍ତି, କେବଳ ଏକ ଛୋଟ ସିଡ଼ି, ଆକାଶ ଆଡ଼କୁ ଇଙ୍ଗିତ କରି ବଜାର ଧୂରେ ଲୋକମାନେ ରହିଯାଆନ୍ତି, ପୁରୁଣା ମୁହଁରେ ନୂତନ ଚର୍ମ ସହିତ ଆମେ ହୃଦୟକୁ ଘୁଞ୍ଚାଉନାହୁଁ, ହସ ସହିତ ଆମେ କେବଳ ଗତି କରୁ ଏବଂ ବାୟୁରେ ଝୁଲି ରହିଯାଉ, ଯାହାକୁ ଲୋକମାନେ ପହଞ୍ଚି ପାରିବେ ନାହିଁ। ଆମେ କେବଳ ସ୍ୱପ୍ନ ବିକ୍ରୟ କରୁ। କିଏ କିଣିବାକୁ ଚାହେଁ? ଧନୀର ସୌନ୍ଦର୍ଯ୍ୟ, ସୁରକ୍ଷା, ଅର୍ଥନୀତି, ସର୍ଟକଟ, ଗଳ୍ପ, ସମାନ ପୁରୁଣା ଇଚ୍ଛା, ମାଉସ୍ ସ୍କ୍ରୋଲିଂ ଦ୍ୱାରା ପ୍ରବାହିତ ଈର୍ଷା, ହାସ ବିକ୍ରୟର ବିଶ୍ୱାସ, ଆମେ ଦର୍ପଣ ବିକ୍ରୟ କରୁ। ଆମେ ଏହାକୁ ଭୟ ସ୍ୱାଦ କହୁ, ହୀନ ବଟିକା, ନ୍ୟାୟ ବଟିକା, ପ୍ୟାକେଜ ମୂଲ୍ୟ, ତୁମେ ଭାବୁଛ ଏହାକୁ ସ୍ୱାଧୀନତା, ଆମେ ଏହାକୁ ନିଶ କହୁ। ଭିତର ଦସ୍ତାନା, କ୍ରେଡିଟ୍, କୋଡ୍, ବିଭିନ୍ନ ପୋଷାକ, ସମାନ ପୁରୁଣା ରାସ୍ତା, କିନ୍ତୁ କେବଳ କିଣିବା ପାଇଁ ସ୍ୱପ୍ନ। ମହିଳାମାନେ ନିରନ୍ତର ସୌନ୍ଦର୍ଯ୍ୟ ଅନୁସରଣ କରନ୍ତି, ସ୍ୱର୍ଗାଳୟର ଆଲୋକରେ ଆଶା ଏବଂ ଏକ ମିଶ୍ରଣ, ସନ୍ଧ୍ୟା ସମୟ ଏକ ଉତ୍ତମ ଜୀବନ ପାଇଁ। ଆମେ ସ୍ୱପ୍ନ ବିକ୍ରୟ କରୁ, ଆମେ ହୀରା ମୁଦି ବିକ୍ରୟ କରୁ, ଏବଂ ପ୍ଲାଷ୍ଟିକ ହସ। ତୁମେ ହଜାର ମାଇଲ ଚାଲିଯାଅ, ସେହି ସୁନା ଚାବି ଖୋଜୁଛ, ତୁମର ଭାଗ୍ୟ
ଶାନ୍ତି ଗଳିବା ମାନେ